भद्रं कर्णे विशृणुयामो देवा भद्रं पश्येमाक्षभिर्यजत्राः स्थिरैरङ्गैस्तुष्टुवांसस्तनुभिः व्यसेम देव हि तन् यदायुः हरिः ॐ जय जय श्री जगन्नाथ जय जय श्री जगन्नाथ जय जय श्री जगन्नाथ। दर्शक बंधु ଆଜିର କଥା ଯେଉଁ ପ୍ରବାହ ଚାଲିଛି କଥା ପ୍ରବାହରେ ମହାପ୍ରଭୁଙ୍କର ନୀତିକାନ୍ତି ଜାଣି ଯାତ୍ରା ଓଷା ବ୍ରତ ପୁଣ୍ୟ ପର୍ବ ଆପଣମାନେ ସବୁ ଶ୍ରବଣ କରୁଛନ୍ତି। ଆଜି ଆସନ୍ତୁ ଯିବା ଆମେ ମହାପ୍ରଭୁଙ୍କର ଗୋଟିଏ ଅତି ପ୍ରିୟ ସ୍ଥାନ ଅଛି, ଯେଉଁ ସ୍ଥାନକୁ ମହାପ୍ରଭୁ ଅନେକ ଯାନିଯାତ୍ରାରେ ଉପଗମନ କରନ୍ତି, ଯେଉଁ ସ୍ଥାନ ମହାପ୍ରଭୁଙ୍କର ଆପଣ ଜଗନ୍ନାଥ ବଲ୍ଲଭ ନାମରେ ବିଦିତ। ଜଗନ୍ନାଥ ବଲ୍ଲଭକୁ ଗତ ରାତ୍ରିରେ ମହାପ୍ରଭୁ ବିଜେ କରିଥିଲେ ଦୋଳ ଗୋବିନ୍ଦ, ସମସ୍ତେ ବଡ଼ ଖୁସିରେ ଦର୍ଶନ କରୁଥିଲେ, ଦୋଳରେ ବସିକି ଚଉଦୋଳରେ ମହାପ୍ରଭୁ ଯାଉଥିଲେ। ବର୍ତ୍ତମାନ ଚାଲିଛି ଫଗୁ ଖେଳ, ଆଜି ଏକାଦଶୀ, ପାପନାଶିନୀ ଏକାଦଶୀ। ଆଜି ମଧ୍ୟ ଆପଣମାନେ ଦେଖିବାକୁ ପାଇବେ ଶ୍ରୀମନ୍ଦିର ଚୂଡ଼ାରେ ମହାଦୀପ, ଏପଟେ ମହାପ୍ରଭୁ ଏକାଦଶୀରେ ମଧ୍ୟ ଗମନ କରିବେ ଜଗନ୍ନାଥ ବଲ୍ଲଭ ମଠକୁ। ମହାପ୍ରଭୁଙ୍କର ଜଗନ୍ନାଥ ବଲ୍ଲଭ ମଠ ସହିତ ବହୁ ଲୀଳା ଖେଳା ସଂଶ୍ଲିଷ୍ଟ ରହିଛି। ମହାପ୍ରଭୁ ଜଗନ୍ନାଥଙ୍କ ପ୍ରଥମ କଥା ଆପଣ ଦେଖନ୍ତୁ, ଜଗନ୍ନାଥ ଆରମ୍ଭରୁ ଆମେ କହିଛେ, ଏବେ ମଧ୍ୟ ଯେତେ କହିଲେ ମଧ୍ୟ କିଛି ଅସୁବିଧା ନାହିଁ, ଆଉ ଥରେ ଶୁଣିଲେ ମଧ୍ୟ କିଛି କ୍ଷତି ନାହିଁ। ଜଗନ୍ନାଥ କହିବାର ଅର୍ଥ କ'ଣ? ମାନେ ଜକାରସ୍ତୁ ଜଗନ୍ନାଥ ବଲଭଦ୍ର ଗକାରକ ନାକାର ସୁଭଦ୍ରା ରୂପୀ ଥକାରଚ ସୁଦର୍ଶନ। ଅର୍ଥ କ'ଣ? ଯାହା ଜଗତ, ଗ ଯାହା ଜ୍ଞାନ, ନା ଯାହା ନାମ, ଥ ଯାହା ସୁଦର୍ଶନ, ଅର୍ଥ ଯେ ସ୍ଥିରତାର ପ୍ରତୀକ, ଥୟର ପ୍ରତୀକ, ସ୍ଥିରତାର ପ୍ରତୀକ। ତେଣୁ ଇଏ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ, ଇଏ ଚାରି ଜଣଙ୍କର ନାମରେ ଯେତେବେଳେ ଜଗତ, ଯିଏକି ଜରେ ଜଗତ ଜଗତ ଜଗନ୍ନାଥଙ୍କ କଥା ଆସେ, ଗରେ ଜ୍ଞାନ ଯିଏ ବଳଭଦ୍ରଙ୍କ କଥା ଆସେ, ନାରେ ନାମ ଯିଏ ବ୍ରହ୍ମା ମାନେ ସୁଭଦ୍ରାଙ୍କ କଥା ଆସେ, ଶକ୍ତିର ପ୍ରତୀକ, ନାରୀ ଶକ୍ତି ସ୍ୱରୂପ ବ୍ରହ୍ମାଙ୍କୁ ମଧ୍ୟ, ସୁଭଦ୍ରାଙ୍କୁ ବ୍ରହ୍ମା ରୂପରେ ମଧ୍ୟ କୁହାଯାଏ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ବ୍ରହ୍ମା ବିଷ୍ଣୁ ମହେଶ୍ୱର ରୂପରେ ମଧ୍ୟ କୁହାଯାଏ। ଥ ଯେ ସ୍ଥିରତାର ପ୍ରତୀକ, ମହାପ୍ରଭୁଙ୍କ ପାଖରେ ପୂର୍ଣ୍ଣ ସ୍ଥିର। ତେଣୁ ଇଏ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଲୀଳା, ଇଏ ଲୀଳାକୁ ବର୍ଣ୍ଣନା କରିବା ସହଜ କଥା ନୁହେଁ, ସେଥିପାଇଁ କବିମାନେ ବଡ଼ ସୁନ୍ଦର ଭାବରେ କହିଦିଅନ୍ତି, ଜୟ ଜଗନ୍ନାଥ କାଳିଆ ସାଆନ୍ତ ନୀଳ ତନୁ ଚକା ଡୋଳା, ମହୋଦଧି କୂଳେ କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା, ସେ ଲୀଳା ମହିମା ଦେବେ ଅଗୋଚର। କଥାଟି କେତେ ସୁନ୍ଦର କଥା, ଏଠି ଦେଖୁଛନ୍ତି ଆପଣ ମହୋଦଧି କୂଳରେ ଅଛନ୍ତି, ଅର୍ଥ ନୀଳ ସିନ୍ଧୁ କୂଳରେ ଅଛନ୍ତି, ମହୋଦଧି କୂଳେ ପୁଣି କଳ୍ପବଟ ମୂଳରେ ବସିଛନ୍ତି। କଳ୍ପବଟ ମହାପ୍ରଭୁଙ୍କ ମନ୍ଦିର ଦର୍ଶନ କରିବାକୁ ଗଲେ ଆପଣମାନେ କଳ୍ପବଟ ଦେଖୁଛନ୍ତି ନା, ବର୍ତ୍ତମାନ ଭକ୍ତମାନେ ଯାଉଛନ୍ତି ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କ ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ। ଯେତେବେଳେ ବାଇଶି ପାହାଚ ମାନେ ସିଂହଦ୍ୱାର ଅରୁଣ ସ୍ତମ୍ଭ ସ୍ପର୍ଶ କରି ସିଂହଦ୍ୱାର ଗୁମୁଟ ଭିତରେ ପତିତ ପାବନକୁ ଦର୍ଶନ କରି ବାଇଶି ପାହାଚ ଡେଇଁ ଭିତରକୁ ଯାଇ ଯେତେବେଳେ ବେଢ଼ା କରିବେ କଳ୍ପବଟ, ବଡ଼ ଆରାମରେ କଳ୍ପବଟକୁ ନ ଦେଖିଲେ ଦେଖା ଦେଇଦେବେ, ଦେଖିବାକୁ ଯିବା ପଡ଼ିବନି। ଆପଣ ମଧ୍ୟ ଆମର ଦେଖୁଛନ୍ତି ଜଗନ୍ନାଥଙ୍କ ମନ୍ଦିର, ମନ୍ଦିରର ବାମ ପାର୍ଶ୍ୱରେ କଳ୍ପବଟର ବୃକ୍ଷ, କଳ୍ପବଟ ବୃକ୍ଷ ଆପଣ ଦେଖୁଛନ୍ତି। ମହାପ୍ରଭୁ ମଧ୍ୟାହ୍ନ ଧୂପ ପରେ ବାହାରି ଯାଆନ୍ତି କେଉଁଠିକି, ଜଗନ୍ନାଥ ବଲ୍ଲଭ ମଠ। ବଲ୍ଲଭ କହିଲେ କ'ଣ ନା ପ୍ରିୟ, ଏଠି ବଲ୍ଲଭର ଶବ୍ଦ ପ୍ରିୟ। ମହାପ୍ରଭୁଙ୍କର ଯେମିତିକା ସକାଳୁ ଜଳଖିଆ, ଅତି ପ୍ରିୟ ଜଳଖିଆ, ପ୍ରଥମ ଜଳଖିଆ ଯାହାକୁ କହନ୍ତି ଗୋପାଳ ବଲ୍ଲଭ, ଗୋପାଳ ବଲ୍ଲଭ, ଆଉ ମହାପ୍ରଭୁ ଗୋପୀଜନ ବଲ୍ଲଭ। ତେଣୁ ମହାପ୍ରଭୁ ଯାଆନ୍ତି ଜଗନ୍ନାଥ, ଜଗନ୍ନାଥ ବଲ୍ଲଭ ମଠଟି କେଉଁଠି ଯିବା, ଟିକେ ଆଜି ବୁଲି ଆସିବା ନା ନାହିଁ, କ'ଣ କହୁଛନ୍ତି? କାଲି ତ ଯାଇଥିଲେ ଆପଣ ଦେଖିଛନ୍ତି, ଯଦିଓ ହୁଏତ ଯେଉଁମାନେ କାଲି ଦେଖିନାହାନ୍ତି ଆଜି ଆସନ୍ତୁ, ଆମେ ଶ୍ରୀମନ୍ଦିରରୁ ବାହାରିଲେ ଆଗ ପଳାଇ ଆସନ୍ତୁ ଶ୍ରୀମନ୍ଦିର ଦର୍ଶନ ସାରିଦେବା, ଆଗ ଦର୍ଶନ ସାରିଦେଇକି ଶ୍ରୀମନ୍ଦିରରୁ ବାହାରିକି ଗଲାବେଳକୁ ବଡ଼ ଦାଣ୍ଡରେ ଗୁଣ୍ଡିଚା ମନ୍ଦିର ଆଡ଼କୁ ଠିକ୍ ବାମ ପାର୍ଶ୍ୱରେ ପଡ଼ିବ। କେଉଁଠି ନା ମଝିରେ ଗୋଟେ ଛକ ଅଛି, ତା ନାଁ ମାର୍କେଟ ଛକ। ଆଶ୍ଚର୍ଯ୍ୟ, ଯେତେବେଳେ ମାର୍କେଟ ଛକ କ'ଣ, ଆରେ ପୁରୀରେ କ'ଣ ସେଇ ଗୋଟିଏ ମାର୍କେଟ, ଆଉ କ'ଣ ମାର୍କେଟ ନାହିଁ, ଦୁନିଆ ମାର୍କେଟ ଅଛି,
ବଡ଼ ଶଙ୍ଖ ବଜାର, ସେପଟେ ମାନେ ଷ୍ଟେସନ ବଜାର, ବିଭିନ୍ନ ପ୍ରକାର ତା'ର ମାର୍କେଟ ଛକ କହିଲେ ଅର୍ଥ ବଜାର ଛକ କ'ଣ ନାହିଁ। ତତ୍କାଳୀନ ସମୟରେ ବଜାର କହିଲେ ପ୍ରଥମ ବଜାରର ବସତି ସେହି ସ୍ଥାନଟି, ସେ ସ୍ଥାନଟି ପ୍ରଥମ ବଜାର ବସିଥିବାରୁ ତାର ନାମ ପ୍ରଥମରୁ ହିଁ ମାର୍କେଟ ଛକ ରହିଛି। ବର୍ତ୍ତମାନ ବଡ଼ ବଜାର, ଏହାର ନାମ ବଡ଼ ବଜାର, ସିଂହଦ୍ୱାର ସାମ୍ନାରେ ବଡ଼ ବଜାର। ବଡ଼ ବଜାର ବଡ଼ରୁ ଆଉ ଅଧେ ନାହିଁ, ହେଲେ କ'ଣ ହବ, ତା ନାଁ ବଡ଼ ବଜାର। ଉତ୍ତର ପାର୍ଶ୍ୱରେ ମହାପ୍ରଭୁଙ୍କର ଲକ୍ଷ୍ମୀ ବଜାର, ନାଁ ଲକ୍ଷ୍ମୀ ବଜାର, ନାଁ ଲକ୍ଷ୍ମୀ ବଜାର। ତେଣୁ ସେଇ ଯେଉଁ ମାର୍କେଟ ଛକ ମନ୍ଦିର ଆଡ଼ୁ ଗଲେ ସେ ଛକର ବାମ ପାର୍ଶ୍ୱରେ ଜଗନ୍ନାଥ ବଲ୍ଲଭ ମଠଟି ଅବସ୍ଥିତ, ଯାହା ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟର। ଆଶ୍ଚର୍ଯ୍ୟ କଥା, ସେ ମଠର ପ୍ରାଧାନ୍ୟତା ଆପଣମାନେ ଦେଖିବେ। ଶ୍ରୀକ୍ଷେତ୍ରରେ ଦୁଇଟି ସଂସ୍କୃତି, ଗୋଟିଏ ମଠ ସଂସ୍କୃତି, ଗୋଟିଏ ଜଗନ୍ନାଥ ସଂସ୍କୃତି, କିନ୍ତୁ ଦୁଇଟି ଯାକ ସଂସ୍କୃତି ପୁଙ୍ଖାନୁପୁଙ୍ଖ ଭାବରେ ଜଗନ୍ନାଥଙ୍କ ସହିତ ଜଡ଼ିତ, ମନ୍ଦିର ସହିତ ସଂଶ୍ଲିଷ୍ଟ। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସି ତତ୍କାଳୀନ ସମୟରେ ମାନେ ବେଦାନ୍ତି ଠାରୁ ଆରମ୍ଭ କରି ଦଶନାମୀ ସନ୍ନ୍ୟାସୀଙ୍କ ଠାରୁ ଆରମ୍ଭ କରି ଅଣଚାଶ ସମ୍ପ୍ରଦାୟର ସାଧୁ ସନ୍ନ୍ୟାସୀ, ସାଧୁ ସନ୍ତ, ଅତିଥି ଅଭ୍ୟାଗତ ସମସ୍ତେ ମହାପ୍ରଭୁଙ୍କ ପାଖରେ ନେତି ନେତି କହି ପ୍ରଣାମ କରନ୍ତି। ଆଉ ତତ୍କାଳୀନ ସମୟରେ ଅଣଚାଶ ସମ୍ପ୍ରଦାୟ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ, ସେତେବେଳେ ସେ କୌଣସି ନା କୌଣସି ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ, ଶ୍ରୀକ୍ଷେତ୍ରରେ କୌଣସି ନା କୋଣ ଅନୁକୋଣରେ କାହିଁ ନା କାହିଁ ଖଣ୍ଡିଏ ଡେରା ଆମେ ଡୁଙ୍ଗି ଦେବା। ସେଥିପାଇଁ ଆମର ଜାଣିଥାନ୍ତି, ଛତା ତଳେ ରହି ଦଣ୍ଡେ ପ୍ରଭୁଙ୍କ ସେବା କରିବା। ଛତାଟିଏ ପାରିକି ହଉ ପଛେ ଆମକୁ ଆସନ ମିଳୁ, ସେ ଛତାଟିଏ ପାରୁ ପାରୁ ଛତାଟି ବଡ଼ ଛତା ମଠ ହୋଇଯାଇଛି, ଯାହାକୁ ଆପଣମାନେ ମଠ କଥା କହିଲେ। ମଠ କହିଲେ ମୁଖ୍ୟ ମଠ, ଯେମିତି ଆପଣମାନେ ରାଘବ ଦାସ ମଠ, ବଡ଼ ଓଡ଼ିଆ ମଠ, ଜଗନ୍ନାଥ ବଲ୍ଲଭ ମଠ। ତେଣୁ ବଲ୍ଲଭ ଅର୍ଥ କ'ଣ ନା ପ୍ରିୟ। ଆଶ୍ଚର୍ଯ୍ୟର କଥା, ଜଗନ୍ନାଥ ବଲ୍ଲଭ ମଠ, ମଠ କ'ଣ, ମଠ ଯେଉଁ ସ୍ଥାନରେ କି ଆପଣମାନେ ଦେଖିବେ ପଞ୍ଚମକାର ଶୂନ୍ୟତର ପ୍ରାପ୍ତି ହୋଇଥାଏ, ତାକୁ ଶୂନ୍ୟ ହୋଇଯାଇଥାଏ ପଞ୍ଚମକାର ପୁରା ଏକଦମ ଥର। ତା ଆପଣ ଦେଖିବେ, ଆମେ ଯେତେବେଳେ ପ୍ରଥମେ ଆରମ୍ଭ କରେ କ'ଣ ନା ବିଦ୍ୟା ଅଧ୍ୟୟନ କରେ, ଗଣେଶ ପୂଜା ହଉ ସରସ୍ୱତୀ ପୂଜା ହଉ, ଅଧ୍ୟୟନରେ କ'ଣ ରୁହେ, ତିନୋଟି ଠ, ଅର୍ଥାତ୍ ସେ ତିନୋଟି ଠ ମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତେଣୁ ମଠରେ ପ୍ରଥମ ମକାରକୁ ବିଜୟ ଲାଭ କରାଯାଏ, ଯେଉଁଠି ମକାର ସମସ୍ତେ ଶୂନ ହୋଇଯାଇଥାନ୍ତି, ଅର୍ଥ ଯେଉଁଠାରେ କି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା, ଯେଉଁ ସ୍ଥାନରେ ମହାପ୍ରଭୁଙ୍କ ଆରାଧନା, ଈଶ୍ୱର ଆରାଧନା ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ, ହରିନାମ କୀର୍ତ୍ତନ ପାଇଁ ଯେ ସ୍ୱତନ୍ତ୍ର ସ୍ଥାନ, ଏସବୁ ସ୍ଥାନରେ କିଛି ମଠମାନଙ୍କରେ କିଛି ମନ୍ଦିର ଥାଏ, ଛୋଟ ଛୋଟ ମନ୍ଦିର ଯଦିଓ ଥାଏ, ଛୋଟ ବଡ଼ ନେଇକି ଅନେକ ମନ୍ଦିର ମଧ୍ୟ ଥାଏ, ଯାହା ଜଗନ୍ନାଥ ବଲ୍ଲଭରେ ମଧ୍ୟ ଛୋଟ ବଡ଼ ନେଇ ଅନେକ ମନ୍ଦିର ଅଛି। ଦ୍ୱାଦଶ ତ୍ରୟୋଦଶ ଶତାବ୍ଦୀରୁ ଇଏ ଜଗନ୍ନାଥ ବଲ୍ଲଭ ମଠର ଅବସ୍ଥିତି, ରାୟ ରାମାନନ୍ଦଙ୍କ କଥା ଏଥିରେ ଆସେ। କିନ୍ତୁ ଏଠି କଥା ଆସିଛି କ'ଣ, ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଲେ ସେଠାରେ ପ୍ରଥମେ ଆତିଥ୍ୟ ଗ୍ରହଣ କରିଥିଲେ, ସେ ସ୍ଥାନରେ ମଧ୍ୟ ରାୟ ରାମାନନ୍ଦଙ୍କ ମାନେ ବିଷ୍ଣୁ ସ୍ୱାମୀ ରାୟ ରାମାନନ୍ଦଙ୍କ ସାନ୍ନିଧ୍ୟ ଲାଭ କରିଥିଲେ, ତେଣୁ ସେଠାରେ ମଧ୍ୟ ସେ ଅନେକ ଦିନ ବସତି ସ୍ଥାପନ କରିଥିଲେ ଜଗନ୍ନାଥ ବଲ୍ଲଭ ମଠରେ। ରୋଚକକର କଥା, ମହାପ୍ରଭୁଙ୍କର ନବକଳେବର ନୀତି ତ ବହୁତ ବହୁତ ଯାନିଯାତ୍ରା ଯାତ୍ରା ଉପଯାତ୍ରା, ମହାପ୍ରଭୁଙ୍କର ବାର ମାସରେ ତେର ଯାତ୍ରା, ସତେଇଶ ଉପଯାତ୍ରା, ଅଠତିରିଶ ପ୍ରମୁଖ ଯାତ୍ରା, ଶହେ ଆଠ ପର୍ବପର୍ବାଣି, ଏସବୁ ତ ମହାପ୍ରଭୁଙ୍କ ପାଖରେ ଚାଲୁଛି। କିନ୍ତୁ ଏଥିରୁ ସବୁଠାରୁ ଅଧିକ ନୀତି ମହାପ୍ରଭୁଙ୍କ ପାଖରେ କେଉଁଠି, ଜଗନ୍ନାଥ ବଲ୍ଲଭରେ, ଗୋପାଳଜୀଉଙ୍କ ପାଖରେ। ଜଗନ୍ନାଥ ବଲ୍ଲଭଟି ଗୋପାଳଜୀଉ କଳା ମୁଗୁନି ପ୍ରସ୍ତରରେ ସେଠି ଅଛନ୍ତି, ଚତୁର୍ଭୁଜ ଧାରଣ କରି, ଯିଏକି ଗୋପାଳଜୀଉ, ଶ୍ରୀ ଗୋପାଳଜୀଉ କହନ୍ତି, ଗୋପାଳଜୀ ମହାପ୍ରଭୁ କଳା ମୁଗୁନି ପ୍ରସ୍ତରରେ ମୁଖ୍ୟ। ପାଞ୍ଚ ପ୍ରକାର ମହାବୀର ତା ଭିତରେ ଅଛନ୍ତି, ସେଇ ଜଗନ୍ନାଥ ବଲ୍ଲଭ ଭିତରେ। ଗୁମ୍ଫା ମହାବୀର ଗୋଟେ ନାଁ ଆପଣ ଜାଣିବେ, ଗୁମ୍ଫା ମହାବୀର। ଆରେ ଗୁମ୍ଫା ମହାବୀର କ'ଣ ନା, ସେଠାରୁ ଗୋଟେ ସୁଡ଼ଙ୍ଗ ବା ଗୁମ୍ଫା ହେଇକି ମନ୍ଦିର ଭିତରକୁ ଥିବା ମହାବୀର ଆସିବା, ଇଏ ଗୋଟେ କଥା ଅଛି। ପୋଖରୀଟିଏ ସେଠି ଅଛି, ବେଣ୍ଟ ପୋଖରୀ ତା ନାଁ, କେହି କହନ୍ତି ବେଣ୍ଟପୁର ବୋଲି ଏକ ଗ୍ରାମ ଯାହାର ନାମରେ ବେଣ୍ଟ ପୋଖରୀ। ଆପଣମାନେ ଦେଖୁଥିଲେ ଲୀଳା ମହାପ୍ରଭୁଙ୍କର, ଯେଉଁ ଆମର ବେଣ୍ଟ ଶିକାର, ବେଣ୍ଟକୁ ଶିକାର କରିବା ପାଇଁ ଯାଉଥିଲେ ମହାପ୍ରଭୁ ବେଣ୍ଟ ପୋଖରୀକୁ, ବେଣ୍ଟ ନୀତି ଯାଉଥିଲେ ପାଲିଙ୍କିରେ ରଘୁନାଥ, ଅର୍ଥ ଶ୍ରୀ ଜଗନ୍ନାଥଙ୍କ ପାଖରେ ଶ୍ରୀରାମଙ୍କ ଲୀଳା, ଶ୍ରୀକୃଷ୍ଣଙ୍କ ଲୀଳା, ବାମନ ନୃସିଂହ ଇତ୍ୟାଦି ସବୁ ଭଗବାନଙ୍କର ଲୀଳା ଅଛି। ତେଣୁ ଜଗନ୍ନାଥ ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ, ମହାନତା ଲାଭ କରିଛନ୍ତି ଜଗନ୍ନାଥ ମହାପ୍ରଭୁ ଶ୍ରେଷ୍ଠ।
ତେବେ ଜଗନ୍ନାଥ ବଲ୍ଲଭ ମଠ ସହିତ ମହାପ୍ରଭୁ ଅତି ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ। ନବକଳବର ଅୟମ ଆରମ୍ଭ ମହାପ୍ରଭୁଙ୍କର ଜଗନ୍ନାଥ ବଲ୍ଲଭ ମଠରୁ ହୋଇଥାଏ। ଦେଢ଼ ଦିନ ଧରିକି ମହାପ୍ରଭୁଙ୍କର ସେବକମାନେ ସେଠାରେ ରହିଥାନ୍ତି। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।